ପିପିଲିରେ ଅଟକିଲା ମୋ ବସ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ଡ୍ରାଇଭର ମହାସଂଘର ଦାଦାଗିରି। ହଟହଟା ହେଲେ ଯାତ୍ରୀ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ମୋ ବସ୍କୁ ପିପିଲି ଟୋଲ୍ ପ୍ଲାଜା ନିକଟରେ ଅଟକାଇଲେ ଆନ୍ଦୋଳନକାରୀ ଡ୍ରାଇଭର। ପୁରୀ ଏବଂ କୋଣାର୍କକୁ ଯାତ୍ରା କରୁଥିବା ଗାଡ଼ି ଅଟକାଇବାରୁ ଅଧା ବାଟରୁ ଯାତ୍ରୀ ଓହ୍ଲାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀମାନେ। ଆନ୍ଦୋଳନ କରନ୍ତୁ, କିନ୍ତୁ ସେମାନେ ତାଙ୍କ ଦାୟରା ଭିତରେ ରହିକି ସେମାନେ କରନ୍ତୁ। ନର୍ମାଲ ଲୋକମାନେ ସର୍ବସାଧାରଣମାନଙ୍କୁ ଯେମିତି କିଛି ଅସୁବିଧା ନ ହେବ, ଆମମାନେ ଏ ବିଷୟରେ ଜାଣିନୁ। ବସ୍ ଷ୍ଟ୍ରାଇକ୍ ହେଇଛି, ଅଟୋ ଚାଲୁନି, କିଛି ବି ନାହିଁ। କ'ଣ କେମିତି କରିକି ଆମେ ଆସି ଏଯାଏଁ ଯାଇ ପହଞ୍ଚିଲୁଣି? ଏବେ ଯଦି ଏଇଠୁ ଜିନିଷ ଅଟକିଯିବ, ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ତୁମର ବୃଥା ହେଇଯିବ। ଛୁଟି ବି ସେପଟୁ ଅଛି, ଛୁଟି ବି ଦିନେ ଦୁଇ ଦିନ ପାଇଁ ଆସିଛି, ତ ସେ ଜିନିଷ ହେବନି, ତ ସେଥିଲାଗି ଦାୟୀ କିଏ ରହିବ? ୟା ପାଇଁ ପ୍ରଶାସନ ଟିକେ ଯଦି ଧର କଟକଣା କରନ୍ତେ ତାହେଲେ କିଛି ହୁଅନ୍ତାନି। ଏ ଡ୍ରାଇଭର ଯେତେବେଳେ ପ୍ରଶାସନ ଆସିଲା ବେଳେ ପୋଲିସ ପ୍ରୋଟେକ୍ସନ କଲାବେଳେ ଆଉ କାହିଁକି ପଳେଇବୁ ଛାଡ଼ି ରହୁନାହିଁ? ଡ୍ରାଇଭର ଲୋକ ତାଙ୍କର ବି କିଛି ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ସରକାର ସମାଧାନ କରିବେ। ହେଲେ ଆମେ କ'ଣ କରୁଛୁ? ଆମେ ଏଠି ରାସ୍ତା ଠିଆ ହେଇକି କ'ଣ ଆମେ ତାଙ୍କୁ ଆନ୍ଦୋଳନକୁ ସମର୍ଥନ କରୁନୁ କି ସମର୍ଥନ ପ୍ରତ୍ୟାହାର କରନ୍ତୁ ବୋଲି କହୁନୁ? ସେ ତାଙ୍କ ଦାବି ପୂରଣ ପାଇଁ ସ୍ୱାଧୀନ ଭାରତ ସମସ୍ତଙ୍କର ଆନ୍ଦୋଳନ ଅଧିକାର ଅଛି, ସମସ୍ତେ କରିବେ। ଆମେ କାହା ପାଖରେ ଆନ୍ଦୋଳନ କରିବେ ଆଜ୍ଞା?